ଆଜି ବାବୁଙ୍କୁ କ'ଣ ସରପ୍ରାଇଜ୍ ଦେଲି, ଦେଖିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଦିନଟି ମୋ ପୁଅର ହସ ହସ ମୁହଁ ଦେଖିକି ଷ୍ଟାର୍ଟ ହେଇଥିଲା। ସବୁଦିନ ଭଳି ଆଜି ମଧ୍ୟ ଘର କାମ ସାରି, ପୂଜା କରି ମନ୍ଦିର ଯାଇଥିଲୁ ମା ପୁଅ। ସେଠୁ ପାର୍ସଲ ବାଲାର କଲ୍ ଆସିଥିଲା। ମିଶୋରୁ ମୋର ତିନିଟା ପାର୍ସଲ ଥିଲା, ସେ ସବୁକୁ ରିସିଭ୍ କରିନେଲି। ସେଠୁ ମୁଁ ଆଜି ବ୍ରେକଫାଷ୍ଟରେ ସ୍ପ୍ରାଉଟ୍ ସାଲାଡ଼ଟିଏ ଖାଇଥିଲି। ମୋତେ ନା ଚକୁଳି ପିଠା ଖାଇବା ପାଇଁ ବହୁତ ଭଲ ଲାଗେ, ତ ଆଜି ରାତିରେ ଚକୁଳି ବନାଇବା ପାଇଁ ମୁଁ ଟିକେ ଏଠି ବିରି ଚାଉଳ ବତୁରେଇକି ରଖିଦେଇଥିଲି। ଆଉ ହଁ, ବାବୁଙ୍କର 2 ଡେଜ୍ ହେଲା ଛୁଟି ଥିଲା, ଡ୍ୟୁଟି ଆଜି ଥିଲା। ସେଥିଲାଗି ମୁଁ ଆଜି ଲଞ୍ଚ ମର୍ଣ୍ଣିଂରେ ହିଁ ତିଆରି କରିଦେଇଥିଲି। ପିଠା କେମିତି ଭଲ ସଫ୍ଟ ହେବ, ସେଥିଲାଗି ମୁଁ ତାକୁ ଭଲରେ ଧୋଇକି, ବାଟିକି ଫର୍ମେଣ୍ଟ ହେବା ପାଇଁ 6-7 ଘଣ୍ଟା ଛାଡ଼ି ଦେଇଥିଲି। ବାବୁ ଡ୍ୟୁଟିରୁ ଫେରିଲା ବେଳେ ଆମ ପାଇଁ ଟିକେ ମୁଢ଼ି ଚାଟ୍ ଆଣି ଦେଇଥିଲେ। ଆଉ ହଁ, ସରପ୍ରାଇଜଟା ଏଇଆ ଥିଲା କି ମୁଁ ବାବୁଙ୍କୁ କହିଥିଲି ଖାଲି ମୁଁ ଚକୁଳି ପିଠା କରିବି ବୋଲି, କିନ୍ତୁ ମୁଁ ତାଙ୍କ ମନପସନ୍ଦର ବରା ମଧ୍ୟ ଦୁଇଟା କରିଦେଇଥିଲି। ମଟର ତରକାରୀ ସାଙ୍ଗରେ ବରାର କମ୍ବିନେସନ୍, ଓଫ୍, କି ଜବରଦସ୍ତ! ଆପଣମାନଙ୍କୁ ଭଲ ଲାଗେ କି ନାହିଁ ବରା ସହିତ ମଟର ତରକାରୀ? ଆଉ ଚକୁଳି ପିଠା ଆପଣଙ୍କର ପସନ୍ଦ କି ନାହିଁ, ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।